नमस्कार। जय माँ महालक्ष्मी। धनदायी नमस्तुभ्यं निधि पद्माहृतायत भवतु तत्प्रसादने धन धान्यादि संपद। ମୁଁ ଲୀଳାମୟୀ ଦାସ, କେନ୍ଦ୍ରାପଡ଼ା। ମୋର ଆଜିର କବିତାର ଶୀର୍ଷକ ସୁଦଶା ବ୍ରତ। ସର୍ବ ଐଶ୍ୱର୍ଯ୍ୟଶାଳିନୀ ମାତା କମଳିନୀ, ସର୍ବସୁଖ ପ୍ରଦାୟିନୀ ବିଷ୍ଣୁଙ୍କ ଘରଣୀ। ଜୟ ଜୟ ମହାଲକ୍ଷ୍ମୀ, ଜୟ ମା କମଳା, ତୁହି ମା ଜଗତ ମାତ ସାଗରର ବଳା। ଦରିଦ୍ର ଭଞ୍ଜନୀ ମାଗ ବିଷ୍ଣୁ ପାଟରାଣୀ, ତୁମ୍ଭ ଅନୁଗ୍ରହେ ମାଗ ବଡ଼ ହୁଏ ପ୍ରାଣୀ। ମହାଲକ୍ଷ୍ମୀଙ୍କର ଏକ ପ୍ରିୟ ବ୍ରତ ଅଛି, ସୁଦଶା ବ୍ରତ ନାମରେ ଜଗତ ଜାଣିଛି। ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ଜାଣ, ସୁଦଶା ବ୍ରତଟି ପାଳନ ହୋଇଥାଏ ପୁଣ। ଦଶ ସଂଖ୍ୟାରେ ସବୁ ଦରବ ଆଣିବ, ଦଶ ଖିଅ ଧଳା ସୂତାରେ ବ୍ରତ ଭଙ୍ଗା ହେବ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେବ, ଦଶ ମୁଠା ଅରୁଆ ଚାଉଳ ଦଶ କେରା ଦୁବ। ଦଶ ବର୍ଣ୍ଣ ମୁରୁଜରେ କୋଠିଜେ କାଟିବ, ଅକ୍ଷତ ଗୁଆ ଦଶ ଗୋଟିଜେ ଆଣିବ। ଦଶ ବର୍ଣ୍ଣ ପୁଷ୍ପ ସେଥିପାଇଁ ଲୋଡ଼ା ହେବ, ପୂର୍ଣ୍ଣ କୁମ୍ଭ ଏକ ଗୋଟି ସ୍ଥାପନ କରିବ। ସନ୍ତୋଷ ଚିତ୍ତରେ ମହାଲକ୍ଷ୍ମୀଙ୍କୁ ଆବାହନ କରିବ, ଦଶ ଗୋଟି ପୁରମଣ୍ଡା ଆଣି ପାଣି ଛଡ଼ାଇବ। ଧୂପ ଦୀପ ଦେଇ ମା ପାଖେ ଶରଣ ପଶିବ, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଯେ କରଇ, ସବୁ ଦଶା ତାର ସୁଦଶା ଯେ ହୁଅଇ। ଆମ ଓଡ଼ିଆ ଘରର ଏଇ ତ ମାନ୍ୟତା, ଲକ୍ଷ୍ମୀ କୃପା ଲାଭ କଲେ ହେବୁ ଜଗତ ଜିତା। ପାଦ ତଳେ ଯାର ଖଟୁଛନ୍ତି କେତେ ଦେବାଦେବୀ, ହୋଇବ ଅପରାଜିତା ସେଇ ମା ପଦ ସେବି। ଲକ୍ଷ୍ମୀ କୃପା ମିଳିଗଲେ ଜାଣ ସବୁ ଦୁଃଖ ଦୂର ହେବ, ମହାଲକ୍ଷ୍ମୀ ଚାହିଁଦେଲେ ଘରେ ଭରିଯିବ ସବୁ ଦରବ। ସଂସାର ଯାକର ପଡ଼ି ଅଛି ଯା ହାତରେ, ଜଗତକୁ ଚାହିଁଥାଅ ମା କରୁଣା ନେତ୍ରରେ। ଶ୍ରଦ୍ଧା ଭକ୍ତି ଭରେ ଯେଉଁ ଜନ ଏଇ ବ୍ରତ କରେ, ମହାଲକ୍ଷ୍ମୀଙ୍କ କୃପାରେ ଧନ ଧାନ୍ୟ ପୂର୍ଣ୍ଣ ହୁଏ ତାର ଘରେ। ନମସ୍କାର।